30 ଜୁନକୁ ପଡ଼ିବ ରବି ପ୍ରଦୋଷ ବ୍ରତ। ଜାଣନ୍ତୁ ପୂଜାର ନିୟମ ଓ ଶୁଭ ମୁହୂର୍ତ୍ତ। ଏପରି କରନ୍ତୁ ଭୋଳା ବାବାଙ୍କୁ ପ୍ରସନ୍ନ। ତ ଡେରି ନକରି ଚାଲନ୍ତୁ ଆଜିର ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଯଦି ଆପଣ ଆମ ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଆସିଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତ ଡେରି ନକରି ଚାଲନ୍ତୁ ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ହିନ୍ଦୁ ଧର୍ମକୁ ସବୁଠାରୁ ପୁରାତନ ଧର୍ମ ବୋଲି କୁହାଯାଉଛି। ହିନ୍ଦୁ ଧର୍ମରେ ଅନେକ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଶାସ୍ତ୍ର ଅନୁସାରେ ଭଗବାନ ଶିବଙ୍କୁ ତ୍ରିଦେବ ବୋଲି କୁହାଯାଇଥାଏ। ମହାଦେବଙ୍କର ମୋଟ 12ଟି ନାମ ରହିଛି। ସମ୍ପୂର୍ଣ୍ଣ ଭାରତରେ ମହାଦେବଙ୍କର ଭକ୍ତଙ୍କ ସଂଖ୍ୟା ବେଶ୍ ଅଧିକ ରହିଛି। ମହାଦେବ ରବି ପ୍ରଦୋଷ ନାମରେ ମଧ୍ୟ ପରିଚିତ ଅଟନ୍ତି, ଯାହାକି ରବିବାର ଦିନ ପଡ଼ିବାକୁ ଯାଉଛି। ଏହି ବ୍ରତ 30 ଜୁନରେ ପାଳନ ହେବ। ଏହି ବ୍ରତକୁ ଯେଉଁ ବ୍ୟକ୍ତି ପାଳନ କରିଥାନ୍ତି, ସେହି ବ୍ୟକ୍ତିଙ୍କୁ ନିରୋଗ ରହିଥାନ୍ତି। ଏହି ବ୍ରତ ଜୀବନର ସବୁ ସଙ୍କଟ ଓ ଦୁଃଖର ଏହି ବ୍ରତ ଜୀବନରେ ସବୁ ସଙ୍କଟ ଓ ଦୁଃଖକୁ ଦୂର କରିଥାଏ। ଏହି ପ୍ରଦୋଷ ବ୍ରତରେ ସନ୍ଧ୍ୟା ସମୟରେ ମହାଦେବଙ୍କର ପୂଜା ଅର୍ଚ୍ଚନା ହୋଇଥାଏ। ଅସ୍ତର 45 ମିନିଟ୍ ପୂର୍ବରୁ ଏବଂ ସୂର୍ଯ୍ୟାସ୍ତ 45 ମିନିଟ୍ ପରେ କରାଯାଇଥାଏ। ଏହି ବ୍ରତର ପାଳନ କରିବା ଦ୍ୱାରା ଆପଣ ନିରୋଗ ରହିଥାନ୍ତି। ରବି ପ୍ରଦୋଷ ବ୍ରତରେ ମହାଦେବଙ୍କ ପୂଜା କରାଯାଇଥାଏ। ପ୍ରଥମେ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରିବେ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବେ। ଏହି ଜଳରେ ଚିନି ପକାଇ ଦେବେ ଏବଂ ଏହି ଅର୍ପିତ ଜଳକୁ ନିଜ ଦୁଇ ଆଖିରେ ମଧ୍ୟ ପକାନ୍ତୁ। ମନ ମଧ୍ୟରେ ପୁରା ଦିନ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ସନ୍ଧ୍ୟା ସମୟରେ ମହାଦେବଙ୍କୁ ଚାଉଳ କ୍ଷୀରି ଫଳ ଭୋଗ ରୂପେ ଅର୍ପଣ କରନ୍ତୁ। ସନ୍ଧ୍ୟା ସମୟରେ ଏକ ଆସନରେ ବସି ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ରବି ପ୍ରଦୋଷ ବ୍ରତ ଘର ଓ ଘର ମନ୍ଦିରକୁ ସଫା ରଖିବାକୁ ଚେଷ୍ଟା କରନ୍ତୁ। କଳା କିମ୍ବା ନୀଳ ରଙ୍ଗର ପିନ୍ଧି ଭଗବାନଙ୍କର ପିନ୍ଧନ୍ତୁ ନାହିଁ। ପୂଜା କରନ୍ତୁ। ସବୁ ଦୁଃଖ ଭଗବାନ ଶିବଙ୍କୁ ଜଣାନ୍ତୁ। ସଫାସୁତୁରା କପଡ଼ା ମହାଦେବଙ୍କୁ ପ୍ରସନ୍ନ ଭଗବାନଙ୍କୁ ପୂଜା କରନ୍ତୁ। ବ୍ରତର ସମୟରେ ଲୋକଙ୍କର ସରକାରୀ ମନରୁ ଦୂରେଇ ସମସ୍ୟା ହୋଇଥାଏ, ସେମାନେ ଏହି ରବି ପ୍ରଦୋଷ ବ୍ରତ ପାଳନ କରିବେ। ସେହି ଲୋକେ ମହାଦେବଙ୍କୁ କଞ୍ଚା କ୍ଷୀରରେ ସ୍ନାନ କରିବା ଉଚିତ। ସୂର୍ଯ୍ୟଙ୍କ ସମ୍ବନ୍ଧିତ ରୋଗ ଯେପରି ଆଖି, ହାଡ଼ ଆଦିର ସମସ୍ୟା ପାଇଁ ଧଳା ଚନ୍ଦନ ଗଙ୍ଗାଜଳ ମିଶାଇ ରବି ପ୍ରଦୋଷ ଦିନ ଶିବଲିଙ୍ଗରେ ଲଗାଇବା ଉଚିତ। ଏପରି ଦ୍ୱାରା ଆପଣ ନିରୋଗ ରହିଥାନ୍ତି। ତ ଇଏ ଥିଲା ସୂଚନା ଏହି ଭିଡ଼ିଓରେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତ ନିହାତି ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।